ଜୟ ଶ୍ରୀ ଜଗନ୍ନାଥ। ଅନି ଗୁଡ୍ ଲାଇଫ୍ ଚ୍ୟାନେଲ୍ ତରଫରୁ ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ମୁଁ ଆସି ପହଞ୍ଚିଗଲି ବଟ ଆଉ ଓସ୍ତ ଗଛ ପାଖରେ। ସେ ବୃକ୍ଷ ବହୁତ ପୁରୁଣା ବୃକ୍ଷ, ତ ସମସ୍ତେ ଏଇଠି ପଞ୍ଚୁକର ପୂଜା କରନ୍ତି। ଆଉ ମୁଁ ବି ଆସିଛି ସମସ୍ତଙ୍କ ସହିତ ପୂଜା କରିବା ପାଇଁକି। ଏଠି ବଡ଼ ମା, ମା, ମୋ ବଡ଼ ଯା ସମସ୍ତେ ମିଶି ଆମେ ଏଇଠି ପୂଜା କରୁଛୁ। ପୂଜା ପାଇଁ ସବୁ ସାଜସଜ୍ଜା ଚାଲିଛି। ତ ଏଇଠି ଗୋଟେ ଖାଳ ପୋଖରୀ ଅଛି, ସେଇ ପୋଖରୀରେ ଅର୍ଘ୍ୟଦାନ କରାଯିବ। ତ ସବୁ ସଜାସଜି ଚାଲିଛି। ସମସ୍ତେ ମିଶିକି ବାଲୁକା ସ୍ଥାପନ କରୁଛନ୍ତି। ତା ବାଲୁକାର ପୂଜା ହବ। ଅର୍ଘ ପାଇଁକି ଶଙ୍ଖରେ ସବୁ ସାଜସଜ୍ଜା କରୁଛନ୍ତି। ଏବେ ଆମେ ପାଣି ପାଖକୁ ଯିବା ପୂଜା କରିବା ପାଇଁକି, ଅର୍ଘ୍ୟଦାନ କରିବା ଲାଗି। ଏଠି ମା ଶଙ୍ଖ ଫୁଙ୍କୁଛନ୍ତି। ବଡ଼ ମାମା ମୋତେ ଚନ୍ଦନ ଲଗେଇ ଦେଉଛନ୍ତି, କାରଣ ସେ ଏମିତି ଲଗାଉଥିଲେ। ମୋତେ ଯେଉଁ ଏମିତି you ପରିକା ଚନ୍ଦନଟା ଲଗାଇବା ପାଇଁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ତାଙ୍କୁ କହିଲି ମୋତେ ଏମିତି ଚନ୍ଦନ ଲଗେଇ ଦେବେ। ତ ଲଗେଇ ଦେଉଛନ୍ତି ସିଏ। ଏଇଟାର ହୁଏ କେବେ? ବଡ଼ ମା ସମସ୍ତଙ୍କୁ ଚନ୍ଦନ ଲଗେଇ ଦେଉଛନ୍ତି। ଆଉ ଆଜି ପଞ୍ଚୁକର ଶେଷ ଦିନ, ମାନେ 5 ଦିନ, ତ ସମସ୍ତେ ହସ ଖୁସିରେ ମାନେ ଚନ୍ଦନ ଲଗାଲଗି ହେଉଛନ୍ତି। ମାମା ତୁଳସୀରେ ପାଣି ଦେଉଛନ୍ତି। ଆମେ ତାଙ୍କର ପଣତକାନିକୁ ସମସ୍ତେ ଧରିଛୁ। ବଡ଼ ମା ଶିବଙ୍କ ଶକ୍ତିରେ ପାଣି ଦେଉଛନ୍ତି। ଶିବଙ୍କ ଶକ୍ତି ତ ୟାଙ୍କୁ ମୁଁ ବନେଇଥିଲି କାର୍ତ୍ତିକ ମାସର ପ୍ରଥମରୁ, ତ ଏମିତି ହେଇଯାଇଛନ୍ତି କାହିଁକି ନା ମାସ ସରିବାକୁ ଗଲାଣି, ସେଥିପାଇଁ। କାଦୁଅ ଅଳ୍ପ ଥିଲା, ସେଥିପାଇଁ ଷଣ୍ଢ ଠିକ୍ ଭାବରେ ହେଇପାରିଲେଣି, ତ ଏମିତି ହେଇଛି। ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ। ଏଠି ଆମେ ସମସ୍ତେ ଅର୍ଘ ଦେବାକୁ ଯାଉଛୁ। ହାତରେ ଅଛି ଅର୍ଘର ଶଙ୍ଖ ଆଉ ବନ୍ଦାପନା ଥାଳି। ଆମର ବଟବୃକ୍ଷ ପାଖରେ ପୂଜା ସରିଯାଇଥିଲା। ଶେଷରେ ଆମେ ଗୀତ ଗାଇ ସମସ୍ତେ ନାଚିଥିଲୁ। ଆପଣମାନେ ତ ଦେଖୁଛନ୍ତି, ବଡ଼ ମା, ମା, ପେଶୀ ମା, ମୋ ବଡ଼ ଯା ଆଉ ଜଣେ ମାଇଁ ଅଛନ୍ତି, ସମସ୍ତେ ମିଶି ଏଠି ବହୁତ ସୁନ୍ଦର ଭାବରେ ନାଚୁଛନ୍ତି। ଆପଣମାନେ ତ ଦେଖୁଛନ୍ତି। ଗୌରାଙ୍ଗ କହ ଗୌରାଙ୍ଗ। ଗୌରାଙ୍ଗ ଭଜିଆ ଯିବାକୁ ଦୁନିଆ, ଦୁନିଆ ନାଚ ନାଚ ଆଗାରେ। ଭଜ ଗୌରାଙ୍ଗ, ଜପ ଗୌରାଙ୍ଗ, କହ ଗୌରାଙ୍ଗ ନାମେ। ଯେ ଜନେ ଗୌରାଙ୍ଗ ଭଜେ, ସେ ଜନେ ଗୌରାଙ୍ଗ ଭଜେ, ସେଇ ତ আমার ପ୍ରାଣେ। ଭଜ ଗୌରାଙ୍ଗ, ଜପ ଗୌରାଙ୍ଗ, ତପ ଗୌରାଙ୍ଗ। ପଞ୍ଚୁକ ଦେଖିକି ସାବଧାନ ବାବା। ପଞ୍ଚୁକର ଆଜି ଶେଷ ଦିନରେ ମା ବୃନ୍ଦାବତୀଙ୍କ ପାଖରେ ଆହୁତି ହେବ, ତ ସେଥିପାଇଁ ମୁଁ ନନାଙ୍କ ପାଖରେ ଆହୁତି କାଠ ସଜେଇ ଦେଉଛି। ସେ ଆହୁତି କରିବେ ଆଉ ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଉଛି। ବାପା ଧାନର ଶୁକ୍ରବିଡ଼ା କରିକି ନେଇକି ଆସିଛନ୍ତି, ସେଥିପାଇଁ ମା ଶଙ୍ଖ ଫୁଙ୍କିଦେଲେ। ବାପା ଧାନର ଶୁକ୍ରବିଡ଼ା କରିକି ନେଇକି ଆସିଛନ୍ତି, ସେଥିପାଇଁ ମା ଶଙ୍ଖ ଫୁଙ୍କିଦେଲେ। ବଡ଼ ମାମାଙ୍କର ଯେଉଁ ବୋହୂ, ମାନେ ସେ ମୋର ବଡ଼ ଯା ହେବେ, ତ ସିଏ କହିଲେ ସବୁବେଳେ ତମେ ଆମମାନଙ୍କର ଭିଡ଼ିଓ ବନାଉଛ, ମୁଁ ତମର ଭିଡ଼ିଓ ଟିକେ ବନେଇଦେବି, ମୋତେ ଦିଅ ଫୋନ୍। ତ ସେ ମୋର ଏବେ ଭିଡ଼ିଓ ବନାଉଛନ୍ତି, ଆପଣମାନେ ଦେଖୁଛନ୍ତି। ମୁଁ ତ ନନାଙ୍କ ପାଖରେ ହେଲ୍ପ କରୁଛି, ଆଉ ସାଇ ଆସି ମୋତେ ବହୁତ ହଇରାଣ କରୁଛି। ସେ ତ ସେମିତି କରେ, ଆଉ କ'ଣ କହିବି ତା କଥା। ଫାଇନାଲି ଆହୁତିରେ ନନା ନଡ଼ିଆ ଥୋଇଲେ, ତ ଏବେ ନଡ଼ିଆ ବି ଆହୁତିରେ ଆହୁତି ହେବ। ତ ଆପଣମାନେ ଦେଖୁଛନ୍ତି ଆହୁତି ହେଉଛି କେମିତି। ଏଠି ଡଙ୍ଗା ବି ପୂଜା କରାଯାଉଛି। ତ ଏଗୁଡ଼ା କଦଳୀ ପାଟୁଆରେ ଡଙ୍ଗା ବନା ହେଇ, ଏଠି ଡଙ୍ଗା ବି ପୂଜା କରାଯାଉଛି। ତ ଏଗୁଡ଼ା କଦଳୀ ପାଟୁଆରେ ଡଙ୍ଗା ବନା ହେଇଛି। ୟାକୁ ମୋର ଜଣେ ପୁତୁରା, ମାନେ ସେ ଯେଉଁ ବଡ଼ ଯା ଅଛନ୍ତି, ବଡ଼ ମାମାଙ୍କର ନାତି ହୁଅନ୍ତି, ସୋ ସିଏ ମୋର ପୁତୁରା ହୁଅନ୍ତି। ତ ସିଏ 7 କ୍ଲାସ୍ରେ ପଢ଼ୁଛନ୍ତି। ତ ସିଏ ବନେଇଛନ୍ତି ବହୁତ ସୁନ୍ଦର ଭାବରେ କଦଳୀ ପାଟୁଆରେ ଡଙ୍ଗା। ତ ଆପଣମାନଙ୍କୁ ଭଲ ଲାଗୁଥିବ ନିଶ୍ଚୟ। ଦେଖୁଛନ୍ତି, ସେ ଡଙ୍ଗା ବନେଇଛନ୍ତି। ତାଙ୍କ ଦେହ ଅସୁସ୍ଥ ଅଛି, ସେଥିରେ ବି ସେ ଡଙ୍ଗା ସମସ୍ତଙ୍କ ପାଇଁ ବନେଇଛନ୍ତି ବହୁତ କଷ୍ଟରେ। ତାଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ସବୁଦିନ ଭଲରେ ରୁହନ୍ତୁ। ଆଜି ମୋ ଦେହରେ ନିଆଁ ଲାଗିଗଲା। ତ ନିଆଁ ଲାଗିଲା ଯେମିତି 4 4.5 ହାତ ଖଣ୍ଡେ ଶାଢ଼ୀ ପୋଡ଼ିକି ନିଆଁ ଲାଗିଯାଇଛି। ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆପଣମାନଙ୍କର ପାଖରେ ଛିଡ଼ା ହେଇପାରୁଛି, ଭିଡ଼ିଓ ବନେଇ ପାରୁଛି। ତ ଆପଣମାନେ ମୋତେ ଏମିତି ଆଶୀର୍ବାଦ କରନ୍ତୁ। ରୋଷେଇ କରୁ କରୁ ଏମିତି ନିଆଁ ଲାଗିଲା, ବହୁତ ବଡ଼ ଅଘଟଣରୁ ମୁଁ ଆଜି ବଞ୍ଚିଗଲି। ଆମେ ଆସିଛୁ ସମୁଦ୍ରକୁ ଡଙ୍ଗା ଭସେଇବା ପାଇଁକି। ତ ଏଠି ଆମେ ଦେଖିଲୁ ଷ୍ଟାରଫିସ୍ ଏକାଥରକେ 12ଟା। ସାଇ ତ ତା ପାଖରେ ବସି ରହିଛି, ଜମା ବି ସେ ଉଠିକି ଯାଉନି। ତାକୁ ଏତେ ଖୁସି ଲାଗୁଛି, ସେ ତାକୁ ପୁରା ଧରିବା ପାଇଁକି ବି ପୁରା ପାଗଳ ହେଇଯାଉଛି। ଏଠି ସମସ୍ତେ ଡଙ୍ଗାର ସଜାସଜି କଲେଣି, ବାଲୁକା ସ୍ଥାପନା କଲେଣି, ଦୀପ, ଧୂପ, ମହମବତୀ, ଫୁଲ, ଗୁଆ ସବୁ ଥୋଇ ସାରିଲେଣି। ଆଉ କିଛି ସମୟ ପରେ ଆମେ ଡଙ୍ଗା ଭସେଇ ଦେବୁ। ଆମେ ଡଙ୍ଗା ଭସେଇବା ପାଇଁକି ଗଲୁ। ତ ମୁଁ ବି ଭସେଇବା ପାଇଁ ସମସ୍ତଙ୍କ ସାଥିରେ ଗଲି। ଭିଡ଼ିଓ ସୁଟ୍ କରିପାରିନି, ସେଥିପାଇଁ ଆପଣମାନଙ୍କଠୁ କ୍ଷମା ଚାହୁଁଛି। କାରଣ ମୁଁ ଭସେଇଲେ ତ କ୍ୟାମେରା କିଏ ଧରିବ? ସେଥିପାଇଁ କି କେହି ନଥିଲେ, ସେଥିପାଇଁ ମୁଁ ଭିଡ଼ିଓ ସୁଟିଂ କରିପାରିନି। ଏଠି ସାଇ ଘୋଡ଼ାରେ ବସିବ ବୋଲି ପାଗଳ ତା ଜେଜେବାପାଙ୍କୁ କରିସାରିଲାଣି। ତ ସେ ଘୋଡ଼ାରେ ନିଶ୍ଚୟ ବସିବ ବୋଲି ପୁରା ଜିଦି କରି ରଖିଛି। ତ ସେ ନିଶ୍ଚୟ ବସିବ, ଆଉ କ'ଣ କରାଯିବ? ନା ଆଉ ଟିକେ ବୁଲା ହବନି? ଡଙ୍ଗା ଭସେଇ ଆସିଲା ପରେ କହନ୍ତି ଦିଅ ଦର୍ଶନ କରିବା କଥା। ତ ଆମେ ଏଇଠି ମଠ ପାଖରେ ଅଟକି ଗଲୁ। ଏ ମଠର ନାଁ ହେଉଛି କିଆଁ ଗଡ଼ିଆ ମଠ। ତ ଆମେ ଏଇଠି ଦିଅ ଦର୍ଶନ କରିବା ଲାଗି ଅଟକି ଗଲୁ। ଆଉ ଏଇଠି ମନ୍ଦିର ଭିତରକୁ ମାନେ ଫୋନ୍ ଏଲାଉ ନାହିଁ କି କ୍ୟାମେରା ଏଲାଉ ନାହିଁ। ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛି, ଟିକେ ଦେଖେଇବି ବୋଲିକି। ତ ଆପଣମାନେ ଦେଖନ୍ତୁ। ଆଶା କରୁଛି ପଞ୍ଚୁକର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଉ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କଲେ ଖୁସି ହେଇଯିବି ମୁଁ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ବାଏ ବାଏ। ଆଜ୍ଞା।